গজা মুয়া বসা দহি উখুড়া থইরে নূতন চূড়া কদଳୀ ପାଚିଲା ଫଳ ଯେ ମିଳେ ନଡ଼ିଆ ଏମନ୍ତ ଛଡ଼ାଇଲେ ଦେବ ନୈବେଦ୍ୟକୁ ସମର୍ପିବ ଦେଉଥିବେ ହୁଳହୁଳି ଅକ୍ଷତ କୁସୁମ ବଦଳିରେ ପତ୍ର ଦ୍ୱିଜ ଘେନି ଦେବ ଶିରେ ପ୍ରଭୁଙ୍କୁ ଭୋଜିରେ ଆଳତୀରେ ବନ୍ଦାଇବ କର୍ପୂର ତାମ୍ବୁଳ ଦେବ କିନ୍ତି ନୈବେଦ୍ୟ ଦେଇ ପ୍ରଣାମ ହୋଇ ଯେ ବ୍ରତୀମାନେ ଏକଚିତ୍ତେ ଶୁଣିବେ ଏକଥା ତ୍ୟାଗୀତେ ଖଟ କ୍ଷୀର ନୀର ଦେବେ ସ୍ତୁତି ପଢ଼ିବେ ଯେ କାହିଁ ସ୍ତୁତି ପଠନିରା ଘେଣିବେ ପୁଣି ଯେ ପାଦୁକା ପ୍ରସାଦ ପାଇ ଚକ୍ଷୁ ପଟରେ ଲଗାଇ ନମସ୍କାର ତାକୁ ହେବେ ସ୍ତୁତି ପଢ଼ିବେ ଯେ ବୋଲିବେ ହେ ନାଗରାଜ ଅନନ୍ତ ତ୍ରିଦଶ ତେଜ ଶଙ୍ଖୋଳି ବାକୁ ଯେ ଭାଇମାନେ ଗଲେ ସକଳ ସାମଗ୍ରୀ ନେଲେ ଝିଅକୁ ସେ ଶଙ୍ଖୋଳିରେ ଦ୍ୱାରା କହିଲେ ଯେ କେତେ ଦିନ ଗଲା ଜାଣ ହୋଇଲା କାର୍ତ୍ତିକ ପୁଣ ସେ ବହୁ ଶାଶୁଙ୍କୁ କହି ଓଷା କରଇ ଯେ ସାଧବାଣୀ ବହୁ ଘେନି ଓଷା କଲା ସେହି ମାନି ଏମନ୍ତେ ତହୁଁ ଦେଖିଲେ ଓଷା କରିଲେ ଯେ ସାରି ନାଗଳ ଚଉଠି କଲେ ଚକଟି ବିଧି ସମତେ ଓଷା ସାରି ତା ଗ୍ରାସ କରି ଯେ ଆର